ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପୋଟଳର ଗୋଟେ ମୁଁ ବଢ଼ିଆ ରେସିପିଟେ ବନେଇକି ଆପଣଙ୍କୁ ଦେଖାଉଛି। ଛୋଟ ଛୋଟ ପୋଟଳ ଏମିତି ନେଇଯିବେ, ତାକୁ ଭଲସେ ଧୋଇକି ଦୁଇ ଫାଳ କାଟି ତା ମଞ୍ଜି ବାହାର କରିଦେବେ। ତାପରେ କଞ୍ଚା ଲଙ୍କା, ରସୁଣ ଛେଚିକି ରଖିବେ। କଢ଼େଇରେ ସୋରିଷ ତେଲ ଗରମ କରି ସେଥିରେ କିଛି କଳା ଜିରା ଆଉ ପ୍ଲେନ୍ ଜିରା ପକାଇକି, ତାପରେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ରଖିଥିବେ ଛେଚି, ସେଇଆକୁ ପକାଇ ଗୋଟେ ପିଆଜ ଚୁନ ଚୁନ କରି କାଟିକି ପକାଇଦେବେ। ଭାଜିଦେବେ। ଟିକେ ସମୟ ଭାଜିଲା ପରେ ତାପରେ ସେ ଯେଉଁ ମଞ୍ଜି ଆଉ ବାଦାମ ଛେଚାକୁ ପକାଇ ଫ୍ରାଏ କରିବେ। ତାପରେ ସେଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ପକାଇ ଫ୍ରାଏ କରିସାରିଲା ପରେ ସେଥିରେ 2 ଚାମଚ ବେସନ ପକାଇବେ। ବାଇଣ୍ଡିଂ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ତାକୁ ଛାଡ଼ିଦେବେ, ବାହାର କରିଦେବେ। ଦେନ୍ ସେ ପୋଟଳ ଭିତରେ ସେ ପୁର ସବୁ ଦେଇକି ଭର୍ତ୍ତି କରିଦେଲେ ସବୁ ପୋଟଳ। ତାପରେ ତାୱା ଗରମ କରି ସେଥିରେ ତେଲ ଦେଇ ପୋଟଳ ସବୁକୁ ଓଲଟ ପାଲଟ କରି ଭଲସେ ଭାଜି ନେବେ। ଟିକେ ସମୟ ଘୋଡ଼େଇ ନେବେ, କାରଣ କଞ୍ଚା ପୋଟଳଟା ସିଝିବ। ତାପରେ ଗରମ ଗରମ ମଜା ନିଅନ୍ତୁ ପୋଟଳ କ୍ରିସ୍ପି ଭଜା। ଆଉ ପଖାଳ, ଗରମ ଭାତ, ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ।